ନାଇଁ ଦେଶୀ ସୁଜନା ଶାଗ ଭଲ। କି ଛୁଙ୍କଲ କି ଏଇ ଶାଗ ଭାଜି ଦବ। ଡାଲି ତ ହେଇଗଲା ଆଉ ସେ ଡାଲି ଟିକେ ପକେଇଦବ ଏଇଠୁ। ଏଇ ରାନ୍ଧିଲେ କିଛି ନାହିଁ ଯେ ଯାହା ରାନ୍ଧିଲେ ଧୂଆଁଟା ଖାଲି ଟିକେ ହଁ ଲୋକ ଇଏ କରିବେ। ପତ୍ର ଜାଳିବି ନା ଖରା ଦିନଟାରେ କିଛି ନାହିଁ। ଜାଳ କଢ଼ା ପୁଡ଼ିଲେ ବାସ୍ନା ହବ। ରିଫାଇନ୍ ତେଲ ବି ଭଲ। ହଁ ଦିଅ। ହଁ ପରେ ଦବ ଖାଲି ଇଏ କରିଦେନା ପିଆଜ ଛୁଙ୍କ ଇଏ କରିଦେନା। ହଁ ଯାହା ଦେଲେ ପିଆଜ ବି ଭଲ ଲାଗିବ। ପିଆଜ ଦେଇଦିଅ। ହଁ ସେ ଫାଟ ଦେଇଦିଅ। ସେ ଫାଟ ଦେଇଦିଅ ନା ଫାଟ ହେଲେ ବି ବଢ଼ିଆ ଲାଗିବ। ରସୁଣ ଦେଲେ ଯେ ଏଇ ତରକାରୀ ଦେଲେ ଭଲ ଲାଗିବନି। ଏଇ ଡାଲମା ଦେଲେ ହଁ କୁକୁଡ଼ାକୁ କି ଦେଇଥିଲ? ଘୁରୁଜନ ସେଇ ଧୂଳିଟା ସେଇ ସଣ୍ଡାଟା ଇଏ ପଳେଇ ଯାଉଛି। ଖାଇବା ଲୋକ ଅଛନ୍ତି ଖାଇଦେବେ। କିଏ? ହଁ ରସୁଣ ଦିଅନି ରସୁଣ ଦିଅନି ଦେଇଦେଲ କି? ହଁ ଦିଅ। କଞ୍ଚି ଶାଗ ଖାଇତେ ଭଲ। ବେଶୀ ପାକ ଚିବୁଡ଼ି ଦାନ୍ତ ଲାଗିବ। କାଟିଦେଲେ ଭଲ ଲାଗିବ ସୁଜନା ଶାଗ। ବର୍ଷା ହେଉଛି ମଝିରେ ମଝିରେ। ନାଇଁ କଞ୍ଚିକା ଖାଇଲେ ଭଲ ଦାନ୍ତ ଲାଗିବନି।
ନହେଲେ ଦାନ୍ତରେ ଦାନ୍ତ ଇଏରେ କାଟିଦିଅନି ଆମେ କାଟିଦେନି କାଟିଲେ ବି କିଛି ନାହିଁ ଲୋକ କ'ଣ କାଟିଲେ ପେଟ ବଥା କରିବ କି କରିବ ଆମେ ତ ସେମିତି କହିବା କଥା ସତ କି ମିଛ ଯାହା ହଉ ସେଇଠି ନୂଆ ହଁ ଇଏରେ ଥିଲେ ମୁଖିଗୁଡ଼ାରେ ଥିଲେ ଗୋଟେ ସେଇଠି ଗୋଟେ ସେଇ ବୁଢ଼ା ମୂଷା ଘରେ ତାଙ୍କର ସୁଜନା ଶାଗ ଗଛ ଥିଲା ସେଇଠି ଶାଗ ଆଣିଲେ ଯେ ରୁଞ୍ଚିକିରି ସେ ଯେ ଖଟା କାଟିକିରି ରହେ ସେଇଆକୁ ମୁଡ଼ିକିରି ଆମେ ଇଏ କଲେ ଆଉ ହଜମ ହେଲାନି ତ ଖାଲି ଇଏ ହେଲା ଝାଡ଼ା ହେଇଗଲା। ନାଇଁ ନାଇଁ ସେ କୁହନ୍ତି ଯେ ଦେଖି ସତ ହେଲା ବୋଧେ ସେମିତି ଆଉ ପେଟ କାଟିଲା ଝାଡ଼ା ହଜମ ହେଲାନି ପରା ଦେଇକି ଆଉ ଦିନେ ସେମିତି ଖାଇଲେ ଭଲ କରିକିରି ଭଲ ହେଲା ଜାଣିଲେ ଯେ କହନ୍ତି ପୁରା ଏମିତି ପାଣି ପକେଇ ଦିଅ ପାଣି ପକାନି ସେ ଇଏ ପକା ସେଇ ହଁ ଡାଲି ପକା ହେଇଗଲା ସାର୍ ଲୁଣ ଦିଅନି ପରେ ଦେବ ଲୁଣ ଦିଅନି ସେ ଡାଲି ଇଏରେ ହିଁ ହେଇଯିବ ଆଳୁଆ ପକେଇ ଦିଅ ଆଉ ଆଳୁ ପକେଇ ଦିଅ ଡାଲି ପକାନି ସେ ପାଣି ପକାନ ଡାଲି ପାଣି ଦିଅ ନା ଦିଅ ଆଳୁ ପକା ହଁ ଆଳୁ ପକା ଦେଇକିରି ଉଲ୍ଟି ଆଗରେ ଖେଞ୍ଚି ଦିଅ ଭଲ ଲାଗିବ ନା ଦେଇଦିଅ ଦୁଇଟାକ ଦେଇଦିଅ ନା ଉଲ୍ଟିଆ ମାର ଉଲ୍ଟିଆ ହଁ ସେମିତି ଖେଞ୍ଚି ଦିଅ ହଁ ଶାଗ ସିଝିବ ନା ଇଆଡ଼େ ପାଣି ଦେଇଦିଅ ହେଇଯିବ ସିଝିବ ହଁ ନା ପାଣି ଦିଅ ପାଣି ଭଲ ଲାଗିବ ପାଣି ଦିଅ ନା ଫୁଟିଯାଉ ଟିକେ ସିଝା ହେଇଯିବ କଞ୍ଚା ପାଣି ଦେଇଦିଅ ଟିକେ ହଁ ଆଡ଼ୁ ଦିଅ ବସି ଯାଉ ନା ଆରାମ ବଢ଼ିଆ ଲାଗିବ ଆଡ଼ୁ ଦିଅ ସିଝିବ ନା କିଛି ବଢ଼ିଆ ଲାଗିବ ନା ହଁ ବେଶୀ ପାଣି ଶୁଖିଲା ବେଳକୁ ହେଇଯିବ ଡାଲମା ପକେଇଲେ ଭଲ ଲାଗେ ପରିବା ଘରେ ପଡ଼ିଥିବ ଡାଲି ପଡ଼ିଥିବ ଆଉ ଗୋଟେ ସିଆଡ଼େ ପିତା ଶାଗ ମିଳେ ପୁରୀ ପଟେ ପିତା ଶାଗ ଗୋଟେ ମିଳେ ହଁ ସେଇ ଶାଗ ଆଳୁ ପକେଇକି ରାନ୍ଧିବ ବଢ଼ିଆ ଲାଗିବ ସେ ବହୁତ ଇଏ ହେଇଥାଏ ଝାକଡ଼ା ହେଇଥାଏ ପିମ୍ପୁଡ଼ି ଶାଗ ନିତି ଏଡ଼େ ସେମିତି ଲୁଣ ଦିଅନି ବେଶୀ ପରେ ଦେଇକି ଖାଇବ ଲୁଣ ଆସିବ ଭଲ ଲାଗିବନି ପରେ ଦେଇକି ଖାଇପାରିବ ଏଇ ଶାଗରେ ଯେ ଏଇ ଝଟାମଟା ଡାଳ କାଟିକିରି ଇଏ କରିବ ଯଦି ଖରାଦିନ କାଟିଦେବ ଗଛ କାଟବାନି ଗଛ ଥାଉ ପଡ଼ିଛି ବାହାରେ ଅଛି କେତେ